ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର, ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଚାଷୀ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ରାଜ୍ୟ ସରକାର। ଏଥିରେ ରାଜ୍ୟର 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ରା ଚାଷୀ ଉପକୃତ ହେବେ। ଖରିଫ ଧାନ ପଞ୍ଜୀକରଣ ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 19,67,000 ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚିଛି। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ରାଜ୍ୟ ସରକାର। ଏଥିରେ ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ରା ଚାଷୀ ଉପକୃତ ହେବେ। ଖରିଫ ଧାନ ପଞ୍ଜୀକରଣ ଶେଷ ହୋଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 19,67,000 ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1 ତାରିଖରେ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚାଷୀମାନଙ୍କର ଏକ ଅପଡେଟ୍ ଥିଲା। ଏହି ଅପଡେଟ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।